ଦ୍ୱିତୀୟ ସେଟ୍ର ନର୍ମାଲ ଟାଇମ୍ 4 ମିନିଟ୍ ଅତିବାହିତ ହୋଇଯାଇଛି। ସହିତ କାର୍ଯ୍ୟକ୍ରମ ଖଣିପଡ଼ା 9 ଅରପା 10 ନର୍ମାଲ ଟାଇମ୍ର 5 ମିନିଟ୍ ଅତିବାହିତ ହୋଇଯାଇଛି। ପନିପଡ଼ା 9 କୁ ଅରବା 10 ସହିତ ସଂଘର୍ଷ ଚାଲିଅଛି। ଏଥିସହିତ ଅରବା 10 ପନିପଡ଼ା 9 ପୁଣି 1 ପଏଣ୍ଟ ହାସିଲ କରିଛନ୍ତି ଅରବା। ଇଂଲଣ୍ଡ ପିଚ୍ ଇନକୁ 100 ଟଙ୍କା ଏଥିମଧ୍ୟରେ 8 ମିନିଟ୍ ସେମାନଙ୍କର ମୂଲ୍ୟବାନ ସ୍ଥାନ ଅତିବାହିତ ହୋଇଯାଇଛି ନର୍ମାଲ ଟାଇମ୍ର।
ಬಡೋಡು ದಿಯೋ.